हाय फ्रेंड्स, मु लीजा आपनको स्वागत करुछि। आपनको जदि एमितिया खचाखच भिडियो पसंद, प्लीज मो चैनल को सब्सक्राइब करि दियंतु। मु आज कहिबि मो भाईर सांग मते केमिति गेला। मु पूजा, मु 10th क्लास रे पढ़ुछि। आमे दुई भाई भौनी, मो भाईर +3 करुछि। आम घरे मो बापा माँ आउ आमे दुई भाई भौनी रहू। मो भाईर जड़े बेस्ट फ्रेंड थिला, से प्राय तो आम घर को आसे आउ आम समस्त सहित घर परिवार भाया रहे। घर आम घर ठू बेसी दूर नुहे। से मते निज भौनी परी भाबे, मु भी ताकु बड़ भाई परी भाबे। आम घरे जेबे पार्टी फंक्शन हुए, से आम घरे रही जाए। मु एमिति छोट बेलु देखि आसुची। मु भी केबे केबे तांका घर आड़े बुलिबाकु पळाए। ता बापा बाबा ते झियो परी भाबंती। सो फ्रेंड्स, चलंतु डायरेक्ट कहानी को जीबा, आउ बेसी समय नेबिनी। मोर जेते बेले 10th क्लास होइथला, मो दूध टिके टिके फुटिकि बाहरिला। आउ मु भी धीरे धीरे क्यूट हबा को लागली। आउ मो भाईर सांग सा आगरु बहुत क्लोज थिली। मु घर सान थिली, मते मजाक मजाक रे कहि दियंती, पूजा तू आगटु बहुत क्यूट देखा जाउछु। मोर बेसी टिके प्रशंसा करे, मते ता कथा बहुत भल लागे। ताकु छाड़ी मते आउ केही भी प्रशंसा करंती नाही, किंतु सेथि पाई मो मनरे धीरे धीरे तांको पाई अट्रैक्ट हेला। किंतु से मते सानो भौणी बोली भाबुथले। मु भाबुथिले मते सानो भौणी भाबी एमिति कहि दियंती। सेते बेले मो बयस 15 वर्ष। मु भलमंद किछि बुझि पारु नथिलि। मु ता कथा सुनी भल पाइबा भाबुथिली। मु भाबुथिली से मते बोधे भल पाउछि। मु भी धीरे धीरे तांको स आगा परी कथा न होई लवर बोली रेस्पेक्ट दे कथा हुए। सेमिति कथा हेली, सेथि पाई से भी मो स सेमिति कथा हेली, सेथि पाई भी से मो स केही नथिबा बेले कथा हुवंती। एमिति आमर किछि दिन चलिला। खरा दिन समय थाए आम गाँव रे अष्टपहरी हेउथिला। से भी आम घर को आसीथिले। से दिने राति रे टिके ड्रिंक करिथिले। आउ बंधु बांधव बहुत आसीथिले। मु भाबिली आजि जेमिति हेले मो मन कथा कहिबी। समस्ते अष्टपहर रे व्यस्त थिबा बेले मु ताको छात ऊपर को डाकी नेली। से आसीबा परे मु सीढ़ी घर बंद करी देली। से कहिले डोर कम पे बंद कल। मु कहिले केही जेमिति आम को आसी डिस्टर्ब न करिवे, सेति पे। से मते कहिले तमे एमिति कौन कथा अर्था करछ। मु तांको कुंडेई पकेली आउ कहिली तमे मते कुह, तमे मते केते भल पाउछ। से मते छाटी दे कहिले तू कौन पागल भरी होउछु, मु तो भाईर सांग, तो भाई परिगा एमिते कहिबा को खराब लागुनी। तते तांका कथा सुनी मु पूरा शांत होइगली। किछि समय आउ कांदी बसिली। से मो पाखरे बसिले आ मते बुझाइले, मते हल्का कुंडे धरी मो लुह पोछी कहिले, देख पूजा तू मो ते भूल बुझिबुनी, मु तो भाई परी हेबी। तू मो विषय एमिति भावनी, तू तो देखिबा को एते सुंदर, तोते मोठु भी अधिका भल पुआ मिलिबे। एबे तू छोटो पिला,
ପଢ଼ାପଢ଼ିରେ ଧ୍ୟାନ ଦେ। ମୁଁ ତାଙ୍କ କଥା କିଛି ବି ଶୁଣିଲିନି, ଆହୁରି କାନ୍ଦିବାକୁ ଲାଗିଲି। ସେ ମୋତେ ଆଉ ଟିକେ ଜୋରରେ କୁଣ୍ଡାଇ ଧରିଲେ ଆଉ ତାଙ୍କ କୋଳରେ ବସାଇ ଦେଲେ। ମୋ ଲୁହ ପୋଛି କହିଲେ, ଆମ କଥା ଯଦି ତୋ ଭାଇ ଜାଣିବ କ'ଣ ହେବ, ତୁ ଭାବ ଟିକେ। ମୁଁ କହିଲି, ମୁଁ କିଛି ଜାଣିନି, ତମକୁ ମୁଁ ଚାହୁଁଛି। ତାପରେ ସେ ଟିକେ ରୋମାଣ୍ଟିକ ହୋଇଗଲେ ଆଉ ମୋତେ କହିଲେ, କାନ୍ଦନି। ଆଉ ମୋତେ ଗେଲରେ ଗୋଟେ ପପି ଦେଲେ ଆଉ ମୁଁ କାନ୍ଦ ବନ୍ଦ କରି ତାଙ୍କୁ କୁଣ୍ଡେଇ ଧରିଲି ଆଉ ତାଙ୍କ ଓଠକୁ ଗୋଟେ କିସ୍ କରିଲି। ତାପରେ ତାଙ୍କ ବାଣ୍ଡ ପୁରା ଛିଡ଼ା ହୋଇଗଲା। ସେ ମୋତେ ଓଠକୁ ଚାଟି ଚାଟି କିସ୍ କଲେ। ମୋର ଆପେଲ୍ ପରି ହୋଇଥିବା ଦୁଧକୁ ଧୀରେ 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 ହାତ ମାରିଲେ। ମୋତେ ବହୁତ ଅଜବ ଫିଲ୍ ହେଉଥିଲା, କିନ୍ତୁ ମୁଁ ତାଙ୍କ ହାତ କାଢ଼ି ଦେଉଥାଏ। ସେ ମୋତେ ପଛରୁ କୁଣ୍ଡାଇ ଧରି ମୋ ବ୍ରା ଭିତରେ ହାତ ପୂରାଇଲେ, ମୋ ଦୁଧ ମୁଣ୍ଡିକୁ ରଗଡ଼ିଲେ। ମୋତେ ବହୁତ ମଜା ଲାଗିଲା ଆଉ ଏମିତି ମୋ ଦୁଧକୁ ଚିପିବା ସହ ମୋର ଗୋଲାପୀ ଓଠକୁ ଚୁଚୁମି ଖାଉଥାନ୍ତି। ମୁଁ ପୁରା ହଟ୍ ହୋଇଗଲି ଆଉ ତାଙ୍କୁ କହିଲି, ଏ କ'ଣ କରୁଛ ତମେ, ମୋତେ ବହୁତ ଅଜବ ଲାଗୁଛି। ସେ କହିଲେ, ଆଜି ମୋତେ କରିବାକୁ ଦେ। ମୁଁ ଆଉ କିଛି ନ କହି ମୋ ପ୍ରଥମ ଗିହାର ମଜା ନେଲି। ସେ ମୋ ଚଡ଼ିରେ ହାତ ପୂରାଇଲେ, ମୋ କଷି ବିହାରେ ଆଙ୍ଗୁଳି ଘଷିଲେ। ମୋ ଦେହ ଭିତରେ ଶିହରଣା ଖେଳି ଯାଉଥିଲା। ସେ ମୋ ପ୍ୟାଣ୍ଟ ଓହ୍ଲାଇ ମୋତେ ପୁରା ନଙ୍ଗଳା କରିଦେଲେ ଆଉ ତାଙ୍କ ମୋଟା ବାଣ୍ଡ ଉପରେ ବସାଇ ଦେଲେ। ହେଲେ ମୋର ଛୋଟ ସାଇଜ୍ ଦୁଧକୁ ଚୁମି ମୋ ଦେହ ସାରା ହାତ ମାରୁଥାନ୍ତି। ମୁଁ ବି ସେତେବେଳୁ ପୁରା ନାଳୁଆ ହୋଇଗଲାଣି। ସେ ତଳେ ଶୋଇପଡ଼ି ମୋ ଦୁଧଟାକୁ ଜଙ୍ଗଲକୁ ଧରି ମୋ ଦୁଇ ଜଙ୍ଘକୁ ଧରି ତାଙ୍କ ମୋ ପାଖକୁ ଟାଣି ନେଲେ ଆଉ ମୋ କଷି ବିହାକୁ ଚାଟିଲେ। ଏମିତି 10 ମିନିଟ୍ ଚାଟିବା ପରେ ମୋ ବିହାରେ ତାଙ୍କ ଆଙ୍ଗୁଳି ପୂରାଇବାକୁ ଚେଷ୍ଟା କଲେ। ମୋତେ ବହୁତ କାଟିଲା, ପ୍ରଥମ ଥର ଗିଆ ଖାଉଛି। ମୋ ବିହାରେ ସେ ଆଙ୍ଗୁଳି ପୂରାଇଲେ। ମୁଁ ବି କେବେ ବିହାରେ ଆଙ୍ଗୁଳି ପୂରାଇ ନଥିଲି। ମୁଁ ଭାବିଲି ଆଙ୍ଗୁଳି ପଶିଲେ ଏତେ କାଟୁଛି, ତାଙ୍କ ମୋଟା ବାଣ୍ଡ ପଶିଲେ କେମିତି କେତେ କାଟିବ। ତାପରେ ସେ ମୋ ବିହାରେ ଆଙ୍ଗୁଳି ପୂରିବାକୁ ଚେଷ୍ଟା କଲେ ଆଉ ଆଙ୍ଗୁଳି ପୂରାଇଲେ, ପୂରାଇ ଆଗ ପଛ କରିଲେ ଆଉ ମୋ ବିହା ଆଗକୁ ଜିଭରେ ଚାଟିଲେ। ମୋ ବିହା ପୁରା ଗଲୁ ହେଲାଣି। ମୁଁ କହିଲି, ତମ ମୋଟା ବାଣ୍ଡ ପୂରାଅ। ସେ ତାଙ୍କ ମୋଟା ବାଣ୍ଡକୁ ଆଣି ମୋ ବିହାରେ ଘଷିଲେ ଆଉ ମୋ ଗାତରେ ପୂରାଇବାକୁ ଚେଷ୍ଟା କଲେ, କିନ୍ତୁ ମୋତେ ବହୁତ କାଟିଲା। ମୁଁ ତାଙ୍କ ବାଣ୍ଡକୁ କାଢ଼ିଦେଲି। ତାପରେ ସେ ମୋ ବିହାକୁ ତାଙ୍କ ମୁହଁ ପାଖକୁ ଟାଣି ନେଲେ ଆଉ ପୁଣି ଚାଟିଲେ ଆଉ କହିଲେ, ଆଜି ତୋ ବିହାକୁ ଚାଟି ଚାଟି ତୋତେ ଗେହିବି ଆଉ ତୋ ଗାଣ୍ଡିରେ ମଝିରେ ମଝିରେ ଜିଭ ପୂରାଇବି। ସେ ଏମିତି ଚାଟି ପକାଉଥାନ୍ତି। ମୋ ଦୁଧ ବିହା ଚାଟିଲେ, ମୁଁ ପୁରା ପାଗଳ ହୋଇଗଲି। ତାଙ୍କୁ କହିଲି, ବିହା ଫାଟିଯାଉ ପଛେ ତମେ ପୂରାଅ। ସେ ଟିକେ ଛେପ ଲଗାଇ ତାଙ୍କ ବାଣ୍ଡରେ ମୋ ଗୋଡ଼ ଉଟେକି ଧୀରେ ଧୀରେ ପୂରାଇଲେ। ମୁଁ ଗିଆ ଖାଇବାକୁ ଏତେ ପାଗଳ ହୋଇଯାଇଥିଲି ଯେ ମୋତେ ଆଉ କାଟିଲାନି। ସେ ମୋ ବିହାରେ ଫାଇନାଲି ତାଙ୍କ ମୋଟା ବାଣ୍ଡକୁ
ପୁରାଇ ଦେଲେ ଆଉ ମୋ ଦୁଧକୁ ଏପଟେ ଚିପୁଥାନ୍ତି ଆଉ ମୋତେ ଘେଇ ଚାଲିଲେ। ମୁଁ ପୁରା ଚିଲଉଥାଏ, ହେଲେ ଅଷ୍ଟପ୍ରହରୀର ମାଇକ୍ ଆବାଜ ଯୋଗୁଁ ମୋ ପାଟି କେହି ଶୁଣି ପାରୁନଥିଲେ। ଏମିତି କିଛି ସମୟ ଗେହିବା ପରେ ମୋତେ ଟିକେ ମୋ ଗାଣ୍ଡି ଓଦା ଓଦା ଫିଲ୍ ହେଲା। ମୁଁ ତାଙ୍କ ବାଣ୍ଡକୁ ମୋ ବିହାରୁ ବାହାର କରିଦେଲି। ମୋ ବିହାରୁ ରକ୍ତ ବାହାରୁଛି, ମୁଁ ଟିକେ ଡରିଗଲି। ସେ କହିଲେ, ପ୍ରଥମ ଥର ଘିଅ ଖାଇଲେ ଏମିତି ରକ୍ତ ବାହାରେ, ତୁ ଡରନି। ଏମିତି କହି ମୋ ରକ୍ତରେ ଜୁଡ଼ୁବୁଡ଼ୁ ବିଆ ଗାଣ୍ଡିକୁ ଚାଟି ଚାଟି ସଫା କରିଦେଲେ। ପୁଣି ମୋ ବିଆରେ ବାଣ୍ଡ ପୂରାଇ ଗେହିଲେ। କିଛି ସମୟ ଗେହିବା ପରେ ମୋ ବିଆରୁ ସିରି ସିରି ହୋଇ ବୀର୍ଯ୍ୟ ବାହାରିଲା। ମୁଁ ତାଙ୍କୁ ପୁରା କୁଣ୍ଢେଇ ଧରି କହିଲି, ଜୋରରେ ଜୋରରେ କର। ସେ ଜାଣିପାରିଲେ ଯେ ମୋର ବୀର୍ଯ୍ୟ ବାହାରିଲା। ସେ ଆହୁରି ଜୋର ଜୋରରେ ମୋତେ ଘେଇ ତାଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାର କରିଦେଲେ। ତାପରେ ମୋ ବିଆ ପୋଡ଼ିଲା। ସେ ମୋ ବିଆରୁ ବାଣ୍ଡ ବାହାର କରିଦେଲେ। ମୋ ବିଆ ପୁରା ନାଳ ରକ୍ତରେ ସାଲୁବାଲୁ ହୋଇଯାଉଥିଲା ଆଉ ଜୋରରେ ପୋଡ଼ୁଥିଲା। ସେ କହିଲେ, ତୁ ଡରନି, କିଛି ସମୟ ପୋଡ଼ିବ, ତାପରେ ଭଲ ହୋଇଯିବ। ମୋ ବିଆକୁ ଚାଟି ଚାଟି ସବୁ ବୀର୍ଯ୍ୟ ସଫା କରିଦେଲେ। ମୋ ବିଆ ପୁରା ଲାଲ ହୋଇଯାଇଥିଲା। ମୁଁ ଠିକରେ ଚାଲି ପାରିଲିନି, କିନ୍ତୁ ଘିଅ ଖାଇ ବହୁତ ମଜା ଲାଗିଲା। ଏମିତି ଲାଗିଲା ଦୁନିଆର ସବୁ ସୁଖ ଗୋଟେ ପଟେ ଆଉ ଘିଅ ଖାଇବା ସୁଖ ଗୋଟେ ପଟେ। ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କ ବାଣ୍ଡ ଯଦି ଉଠୁଛି, ଉଠିବା ବାଣ୍ଡରେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି କେମିତି କଣ୍ଟେଣ୍ଟ ଦରକାର।